ମହାବି ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ ବିଡ଼ର ଆଡ଼ମିଟ୍ କାର୍ଡ଼ ଆପଣମାନେ କିପରି ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ଏହି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ତାହେଲେ ଆପଣମାନେ ବିଡ଼ର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣମାନଙ୍କୁ କ୍ରୋମ୍ ବ୍ରାଉଜର ଓପନ୍ କରିବା ପାଇଁ ପଡ଼ିବ। କ୍ରୋମ୍ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିନେବେ ସାମ୍ସ। तो आप लोगों को सर्च करने पड़ो सैम्स। तो सैम्स सर्च कर सारापर आपण आगे एमती किसी रिजल्ट पलैस। तो ये आपण को क्लिक करने पड़ो स्टूडेंट एकेडमी मैनेजमेंट सिस्टम उपरे। जिते बड़े आपण मैंने क्लिक करगे एमती किसी एड पलैस। तो ये आपने क्रस करे क्रस कर सारापर टे तौक आसवे ये आपण को लिखा जा टीचर एजुकेशन बीईडी बीएचईडी ସେଇଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ସେଇଠି କ୍ଲିକ୍ କରୁଛନ୍ତି ତ ଆପଣମାନଙ୍କ ଆଗରେ ଏଡ଼୍ ଆସିବ, ଆକୁ କ୍ଲୋଜ୍ କରିନେବେ। ଟିକିଏ ତଳକୁ ଆସିବେ, ଏଇଠି ଆପଣମାନଙ୍କୁ ଲେଖାଯାଇଛି ଯେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତ ସେଇଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ସେଇଠି ଆପଣମାନେ କ୍ଲିକ୍ କରୁଛନ୍ତି ତ ଆପଣମାନଙ୍କ ଆଗରେ ଏମିତି କିଛି ୱିଣ୍ଡୋ ଓପନ୍ ହୋଇଯିବ। ଏଇଠି ଆପଣମାନଙ୍କୁ ଲେଖିଛି ଯେ ୱେଲକମ୍ ଟୁ ଟିଚର୍ ଏଜୁକେସନ୍ ମୋବାଇଲ୍ ନମ୍ବର। ଯେତେବେଳେ ଆପଣମାନେ ବିଡ୍ ଫର୍ମ ଆପ୍ଲାଏ କରିଥିଲେ ଗୋଟିଏ ମୋବାଇଲ ନମ୍ବର ନିହାତି ଦେଇଥିବେ, ସେଇ ମୋବାଇଲ ନମ୍ବରଟି ଏଠି ଆପଣମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତ ଏଇଠି ମୁଁ ଗୋଟିଏ ମୋବାଇଲ ନମ୍ବର ଟାଇପ୍ କରି ନେଉଛି, ତ ଆପଣମାନେ ଦେଖିପାରିବେ। ମୋବାଇଲ ନମ୍ବରଟି ଟାଇପ୍ କରିସାରିଲା ପରେ ତ ଆପଣମାନେ ଏଠି ଗେଟ୍ ବାରକୋଡ଼ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଗେଟ୍ ବାରକୋଡ଼ ଉପରେ ଯେତେବେଳେ ଆପଣମାନେ ଗେଟ୍ ବାରକୋଡ଼ ଉପରେ କ୍ଲିକ୍ କରୁଛନ୍ତି ଏଇଠି ଆପଣମାନଙ୍କୁ ଗୋଟିଏ ବାରକୋଡ଼ ପଳାଇ ଆସିଲା। ଏହି ବାରକୋଡ଼ଟି ଆପଣମାନଙ୍କୁ ଦେଖିକି ତଳ ବକ୍ସରେ ଲେଖିବା ପାଇଁ ପଡ଼ିବ। ତ ଏଇଠି ମୁଁ ଲେଖି ନେଉଛି 02 02057 02057 39710 39710। ଏହି ବାରକୋଡ଼ଟି ଟାଇପ୍ କରିସାରିଲା ପରେ ଆପଣମାନଙ୍କୁ ସାଇଟ୍ରେ ଲେଖାଯାଇଥିବ ଯେ ଡାଉନଲୋଡ଼ ଅପସନ୍ ଥିବ, ତ ସେଇଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ସେଇଠି କ୍ଲିକ୍ କରୁଛନ୍ତି ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଏଇଠି ଡାଉନଲୋଡ଼ ହୋଇଗଲା। ତ ଆପଣମାନେ ଡାଉନଲୋଡ଼ କରିପାରିବେ କିମ୍ବା ଏହାକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହ ଗୋଟେ ନିଖା ସେୟାର କରିଦେବେ। ତ ରହୁଛି ଫ୍ରେଣ୍ଡ, ବାଏ ବାଏ।